नमस्कार आईना कार्यक्रम को आपमन को स्वागत करछिन जयश्री शहर रो टिकटिक खबर घटना दुर्घटना राजनीति श्रीमंदिर रो नीतिकांति एवं पानीपक विषय रे संपूर्ण खबर गुरे आमर प्रस्तुति विस्तृत खबर पूर्व चालत नजर पकाइबा आज रो मुख्य खबर उपरे आज रो मुख्यांश रे शनिवार रो पवित्र बडदंड सेवा आरंभ स्वेच्छाकृत भावे कार्यक्रम में सामिल होगापी जिलापा आह्वान कोविड नियम मानि श्रीक्षेत्र में पालित हो महाशिवरात्रि लोकनाथों जागर जात्रा प्रस्तुति बैठक अनुष्ठित बीजेडी रे मिश्रण पर्व सामिल हेले नेता और कर्मी और एथसह अन्य खबर प्रत्येक शनिवार दिन बड़दाण्ड सेवा आरंभ हो पुरी सहर पवित्र बड़दाण्ड को सफा रखापी स्वेच्छाकृत भावे सफाई कार्यक्रम सामिल होगापी पूरीवासी और पर्यटक मानू आह्वान दि जाएगी। यह कार्यक्रम प्रत्येक शनिवार सका 6:30 to 8:30 पर्यंत जारी रहा। जिलापा समर्थ वर्मा गुरुवार सांबादिक सम्मेलन यह सूचना देखते श्रीमंदिर कार्यालय ठारु मर्चिकट छक मर्चिकट छक ठारु मार्केट छक मार्केट छक डाक्तरखाना छक डाक्तरखाना छक बड़शंख और बड़शंख गुंडीचा मंदिर पर्यंत उक्त 5 स्थान में यह सेवा आरंभ हो विभिन्न स्वेच्छासेवी संगठन होटेल बस ट्रक ऑटो वाणिज्यिक संघ छात्र छात्री और स्थानीय बासिंदा सामिल हो सहयोग करेंगे। यह अवसर में विभिन्न सांस्कृतिक कार्यक्रम सह वक्तृता रंगोली और क्विज भली प्रतियोगिता हेबो एवं कृति प्रतियोगी मानकु पुरस्कृत करा जिवो। एथिपई ऑनलाइन पंजीकरण आरंभ होईची प्राय 1,500 व्यक्ति सामिल हेबार कार्यक्रम रहीची एवं परे एही संख्यारे वृद्धि हेबो। यही अवसर में आयोजित कार्यक्रम में विभिन्न क्षेत्र में प्रतिष्ठित व्यक्ति विशेष जोगदेवे। एथसह यह दिन प्लास्टिक संग्रह अभियान आरंभ हो 1 kg रु अधिक ओजन प्लास्टिक देउथवा व्यक्ति को गोटे टी सार्ट होटेल एसोसिएशन एवं पौरसंस्था पक्ष प्रदान करा। सांबादिक सम्मेलन में पौरसंस्था निर्वाही अधिकारी विजय कुमार दास उपस्थित थे। आम पुरी म्युनिसिपैलिटी तरफ और पुरी लोकंर पार्टनरशिप गोटे नुआ इनिशिएटिव पुरी बड़दाण्ड में नापी जाऊँ जहाँ नाम हूँ बड़दाण्ड सेवा। एटी प्रत्येक शनिवार दिन 6:30 to 8:30 सकाले आम बड़दाण्ड में अलग अलग जगह सफाई कार्यक्रम करूँ। आम बेसिकली आम बड़दाण्ड को 5 जोन में डिवाइड कर टेम्पल ऑफिस मरीजकोटा छक मरीजकोटा छक रु मार्केट छक मार्केट छक रु हॉस्पिटल छक हॉस्पिटल छक रु बड़शंख छक और बड़शंख रु गुंडीचा टेम्पल यही सब जगह अलग अलग आम टाउन एरिया लोक मैंने टूरिस्ट मैंने एसएचजी माँ मैंने आम अलग अलग एसोसिएशन जमी लॉयर एसोसिएशन व्हीकल एसोसिएशन मेडिकल एसोसिएशन और अलग अलग एसोसिएशन तरफ पार्टनरशिप करके गोटे मास क्लीनिंग एक्सरसाइज बड़दाण्ड में करने प्लानिंग करूँ और यही एक्सरसाइज प्रत्येक शनिवार दिन कर 6:30 to 8:30 या संगे में अलग अलग कंपटीशन जमी रंगोली मेकिंग डिबेट कंपटीशन पोस्टर मेकिंग कंपटीशन और अलग अलग नाच गीत ये सब प्रोग्राम भी आम यही जिनस इनक्लूड कर संगे आम 5 जगह प्लास्टिक रिसेप्शन सेन्टर भी रखी छु जो जड़े लोक जदि 1 kg प्लास्टिक आनिकारिके डिपोजिट करेंगे तो से गोटे गोटे टी सर्ट एज अ टोकन ऑफ अप्रिसिएशन आम दूचु जो मैंने भी ये प्रोग्राम रे पार्टिसिपेट करेंगे क्लीनिंग प्रोग्राम रे से भी आम गोटे गोटे अप्रिसिएशन सर्टिफिकेट दूचु। और जेहेतु हमारा बड़दाण्ड आमर पुरीर बहुत इम्पोर्टेन्ट लोकेशन अच्छी और हजार हजार लोक मैंने ये आसुंट आम से टूरीस्ट मानक गोटे सेवा कर सुजोग देवाई चाहूँ कि से आसिकर जो क्लीनिंग एक्सरसाइज में पार्टिसिपेट करेंगे तो आम से गोटे सर्टिफिकेट देवु पूरी लोकों तरफ कि आप आमरा बड़दाण्ड को आसिकर के सफा कर धन्यवाद देवाई चाहूँ। पंक उद्धार एकादशी और महाशिवरात्रि सुचारू रूपे अनुष्ठित होने उपजिलापा भवतरण साहू अध्यक्षतार एक बैठक लोकनाथ मंदिर प्रांगण परिसर में अनुष्ठित सिटी डीएसपी क्षीरसागर नायक और तहसिलदार समेत लोकनाथ मंदिर सेवायतगण यह बैठक में उपस्थित थे। कोरोना गाइडलाइन अनुजाई चलित बर्ष महाशिवरात्रि में महादीप देखिपारे भक्त कोरोना को आखि आगे रखी सामाजिक दूरत रक्षा कर मास्क परिधान कर ब्यारिकेड साहाय्यरे महाप्रभु दर्शन करें। भक्त मैंने दीपजाली उजागर मध्य रहिबे चलित बर्ष जागरपदर स्टॉल पड़बनी और भजन समारोह मध्य हेबनी बोली एही बैठक रे सूचना देछन्दि उपजिलापाल। पंक उद्धार एकादशी मध्य सीमित सेवायत मध्य अनुष्ठित हेबो दिन 11 पंक उद्धार करा जिबा परे भक्त मैंने 4 रात 12 पर्यंत महाप्रभु को दर्शन करिपारिबे।
ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନୀତିକାନ୍ତି ସମାନ ଭାବରେ ଅନୁଷ୍ଠିତ ହେବ ଏହି ବୈଠକରେ ସୂଚନା ମିଳିଛି। ଏ ବର୍ଷ କୋଭିଡ୍ର ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଛି ଏବଂ ଆପଣ ଜାଣୁଥିବେ ଯେ କେସେସ୍ ସବୁ କିଛି ନୂଆ ନୂଆ କେସେସ୍ ସବୁ ସେଥିପାଇଁ କୋଭିଡ୍ର ଯେଉଁ ଗାଇଡ୍ଲାଇନ୍ ରାଜ୍ୟ ସରକାର ଜାରି କରିଛନ୍ତି ତାକୁ ଦୃଷ୍ଟି ଆଖରେ ରଖିକରି ଆମର ପଙ୍କ ଉଦ୍ଧାର ଏକାଦଶୀ ବା ଜାଗର ଯାତ୍ରାକୁ କରିବା ପାଇଁ ଆଜି ଯେଉଁ ବୈଠକ ହୋଇଥିଲା ସେଥିରେ ପ୍ରସ୍ତାବ ଗୃହୀତ ହୋଇଛି ସମସ୍ତେ କୋଭିଡ୍ ନିୟମକୁ କେମିତି ପାଳିବେ ଏବଂ ପଙ୍କ ଉଦ୍ଧାର ଏକାଦଶୀ ଯେହେତୁ ଆଗରୁ 3 ଘଣ୍ଟା ଲାଗୁଥିଲା ଏଥର ଯେହେତୁ ଲିମିଟେଡ୍ ସେବାୟତଙ୍କ ଭିତରେ ରହିବ ତେଣୁକରି ଏଇଟା ଟାଇମ୍ ଲାଗିବ ସେଥିପାଇଁ 2 ପରେ ପଙ୍କଧାର ଏକାଦଶୀରେ ସର୍ବସାଧାରଣଙ୍କୁ ଦର୍ଶନ କରିବେ ଏବଂ କେଉଁ ଗମ୍ଭୀରା ଭିତରକୁ ଯାଇପାରିବେ ନାହିଁ ସମସ୍ତେ ବାହାରୁ ହିଁ ଦର୍ଶନ କରିକି ଯିବେ ଏବଂ ଯେଉଁ ଜାଗର ଯାତ୍ରା ରହିଛି ସେ ଜାଗର ଯାତ୍ରା ଯେଉଁ ମଧ୍ୟ ରହିଛି ସେଦିନ ଆମର 4 ପରେ ହେଉଛି ଆଗରୁ ଯେଉଁ ପୂର୍ବରୁ ଥିଲା 12:00 ରାତିରୁ ହେଉଛି ଖୋଲା ହେଇକି ରହୁଥିଲା ସେଇ ଜିନିଷ ନହୋଇ 4 ପରେ ସର୍ବସାଧାରଣଙ୍କୁ ଦର୍ଶନ ପାଇଁ ରହିବ ଏବଂ ଯେହେତୁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଛି ଆମର ଯେଉଁ ଭୋଜନ ସମାରୋହ ରହୁଥିଲା ତାକୁ ମଧ୍ୟ ବନ୍ଦ କରାହୋଇଛି ଏବଂ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିବ ସେ ଜାଗାରେ ଆମେ ଫର୍ମାଲ୍ ସ୍କ୍ରିନିଂ କରି ପ୍ରପର୍ ହେଉଛି ସମସ୍ତଙ୍କୁ ଛାଡ଼ିବୁ ଯଦୁର ଦେହ ସେଗୁଡ଼ା ସିମ୍ପଟମ୍ ଆସେ ସେଇ ଜିନିଷକୁ ତାକୁ ମଧ୍ୟ ସେଠି ଏଣ୍ଟ୍ରି କରାଯିବ ନାହିଁ ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ ଯେହେତୁ ଏବର୍ଷ ପ୍ୟାଣ୍ଡେମିକ୍ ସିଚୁଏସନ୍ ରହିଛି ଲିମିଟେଡ୍ ହେଉଛି ଯେଉଁମାନେ ବୟସ ଅଧିକ ଥିବେ ବା ଛୋଟ ପିଲା ସେମାନଙ୍କୁ ନ ଆଣନ୍ତୁ ଏବଂ ଏ କାମରେ ପ୍ରଶାସନକୁ ସମସ୍ତେ ସାହାଯ୍ୟ କରିବେ। ବହୁତ ଖୁସିର କଥା ଅଛି ଗାଁ ମହାପ୍ରଭୁ ମୋ ସାର୍ଙ୍କ କଣ୍ଠରେ ବିରାଜମାନ କଲେ ଯେଉଁଟା ଆମର ଆଶା ନଥିଲା ଆଜି ସେ ଆଶା ଆମର ପୂର୍ଣ୍ଣ ହେଲା। ଆମେ କେବେ ଏପର୍ଯ୍ୟନ୍ତ ବି କଳ୍ପନା କରିନଥିଲୁ ଯେ ମହାପ୍ରଭୁଙ୍କର ପଙ୍କ ଉଦ୍ଧାର ଏକାଦଶୀ ଏବଂ ମହାଶିବରାତ୍ରି ଭକ୍ତଙ୍କର ସହିତ ହେବ ଇଏ ଗୋଟିଏ ପୀଠ ଯେଉଁଠିକି 3 ଜାଗାର ହୁଏ ତେଣୁ ପଙ୍କ ଉଦ୍ଧାର ଏକାଦଶୀ ଆଜି ହେଲା ଗୁରୁବାର ମଙ୍ଗଳବାର ଆମର ଏଠି ଯାତ୍ରା ଚାଲିଥିବ ତେଣୁ ଯେଉଁଟା 4 ଅଛି କିନ୍ତୁ ମନ୍ଦିରରେ କୌଣସି ବାହ୍ୟକ କାମ କିଛି ହେଉନଥିଲା ତେଣୁ ମୁଁ ଆଜି ସକାଳ ପର୍ଯ୍ୟନ୍ତ ମଧ୍ୟ କହୁଥିଲି ଯେ ଯଦି ପ୍ରଭୁ ଚାହିଁବେ କିଛି ଅଲୌକିକ ଶକ୍ତି ତାଙ୍କ ହୃଦୟରେ ଯଦି ବସବାସ କରିବ ପ୍ରଶାସନିକ ହୃଦୟରେ ତାହେଲେ ହୁଏତ ହେଇପାରେ। ଆଉ ଯାହା ଯାହା ନିୟମ କରିଛନ୍ତି କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ଆମେ ସବୁଥିରେ ସାର୍ଙ୍କ ସହିତ କୋଭିଡ୍ ନିୟମ ଆମେ ତାଙ୍କୁ ସମସ୍ତେ ଦେଖୁଥିବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଏବଂ ପେପରରେ ଯେଉଁମାନେ ଶୁଣୁଛନ୍ତି ଦେଖୁଛନ୍ତି ମୁଁ ସେହି ଭକ୍ତମାନଙ୍କୁ ନିବେଦନ ହାତ ଯୋଡ କରୁଛି ଗୋଟେ ବର୍ଷ ସେବା ନକଲେ କିଛି ଅସୁବିଧା ହେବନି ତେଣୁ ମହାପ୍ରଭୁଙ୍କ ମାନସିକ ଆପଣଙ୍କ ବାପା ମା ମାନେ କରିଥିଲେ ଯେ ବଞ୍ଚିଥିଲା ତୋତେ ମହାପ୍ରଭୁଙ୍କ ପାଖରେ ସେବା କରିବୁ ମୁଁ ଆପଣଙ୍କୁ ନିଯୋଗର ସମ୍ପାଦକ ହିସାବରେ ତା ପୂର୍ବରୁ ମୁଁ ଗୋଟେ ମହାପ୍ରଭୁଙ୍କର ଗୋଟେ ସାଧାରଣ ସେବକ ସେବକ ହିସାବରେ କହୁଛି ଆପଣମାନେ ଆସିବେନି ମହାପ୍ରଭୁଙ୍କ ସେବା କରିବେନି ଯେଉଁ ଆମର ପ୍ରତ୍ୟେକ ଦିନ ଯେତିକି ଲୋକ ସେବା କରନ୍ତି ସେତିକି ଲୋକ ମହାପ୍ରଭୁଙ୍କ ସେବା କରିବେ ଏବଂ ଆପଣଙ୍କର ଆଧ୍ୟାତ୍ମିକ ଭିତରେ କୌଣସି ପ୍ରକାର ବାଧା ପ୍ରାପ୍ତ ହେବନି ଯେ ଆପଣ ନିଃସଙ୍କୋଚରେ ରହନ୍ତୁ ପ୍ରଭୁଙ୍କର ଯଦି ଆମେ ଡାଇରେକ୍ଟ ସେବା ନ କଲୁ ଇନ୍ଡାଇରେକ୍ଟ ସେବାରେ ମଧ୍ୟ ନିଶ୍ଚିନ୍ତ ପ୍ରଭୁ ପାଇବେ। ଆମର ମହାପ୍ରଭୁଙ୍କର ଯେମିତି ନୀତିକାନ୍ତି ହୁଏ ରାତି 12:30 ମନ୍ଦିର ଖୋଲା ଯାଏ ମଙ୍ଗଳ ଆଳତି ଅବକାଶ ପୂଜା ଧୂପ ଆମର ମହାପ୍ରଭୁ ସୂର୍ଯ୍ୟ ପୂଜା ଗୋପାଳ ବଲ୍ଲଭ ଦ୍ୱାରପାଳ ପୂଜା ସକାଳ ଧୂପ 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 ପରେ ଦର୍ଶନ ଆରମ୍ଭ ହେବ ତେଣୁ ପ୍ରାୟ 4 ବାଜିଯିବ 4 AM ଦର୍ଶନ ଆରମ୍ଭ ହେବ ରାତ୍ର 12 ପର୍ଯ୍ୟନ୍ତ ଯେମିତି ରୁହେ ସବୁବେଳେ ସେମିତି ରହିବ। ବିଜୁ ଜନତା ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ସ୍ଥାନୀୟ ନରେନ୍ଦ୍ରଗଡ଼ ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବାଚସ୍ପତି ତଥା ବିଜୁ ଜନତା ଦଳର ପୁରୀ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି, ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ତଥା ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା, ରାଜ୍ୟ ପର୍ଯ୍ୟବେକ୍ଷକ ପ୍ରତାପ କୁମାର ଦେବ ଓ ଜିଲ୍ଲା ପରିଷଦ ସଭ୍ୟ ବନ୍ଦନା ପ୍ରଧାନ ପ୍ରମୁଖ ଏହି ସମ୍ମିଳନୀରେ ମଞ୍ଚାସୀନ ଥିଲେ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକର 7 ପଞ୍ଚାୟତର ମୁଖିଆମାନେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। କୃଷ୍ଣପ୍ରସାଦ ବ୍ଲକର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ବ୍ରଜକିଶୋର ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମୁରଲୀଧର ଭୋଇ, କୃଷ୍ଣପ୍ରସାଦ ବ୍ଲକର କଂଗ୍ରେସର ପୂର୍ବତନ ସମ୍ପାଦକ ରମେଶ ଚନ୍ଦ୍ର ପ୍ରଧାନ, ସତ୍ୟନା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଉପେନ୍ଦ୍ର କୁମାର ଜେନା, ହରିଜନ ସଂଘର ସଭାପତି ସୁଧୀର କୁମାର ନାୟକ, ଗୋପୀନାଥପୁର କୃଷକ ସଂଗଠନ ସୁକାନ୍ତ ମଲ୍ଲିକ, ଉପେନ୍ଦ୍ର କୁମାର ବେହେରା, ଲକ୍ଷ୍ମୀଧର ଦଳାଇ, ପୂର୍ଣ୍ଣଚନ୍ଦ୍ର ଦଳାଇ, ସୁକାନ୍ତ ମଲ୍ଲିକ, ଲକ୍ଷ୍ମୀକାନ୍ତ ପଲାଇ, ବ୍ରଜ ବେହେରା, ପ୍ରଭାକର ବେହେରା, ପୂର୍ବତନ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା ପ୍ରମୁଖ 14 ସଦସ୍ୟ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଆକୃଷ୍ଟ ହୋଇ ବିଜୁ ଜନତା ଦଳରେ 14 ଜଣ ସଦସ୍ୟ ଯୋଗଦାନ କରିଛନ୍ତି। ତାଙ୍କ ଯୋଗଦାନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକୁ ସୁଦୃଢ଼ କରିବ ବୋଲି ଶ୍ରୀ ମହାନ୍ତି ଓ ଦାସମମା ମତ ପ୍ରକାଶ କରିଛନ୍ତି। ଅତ୍ୟନ୍ତ ଆନନ୍ଦର କଥା ଶ୍ରୀଯୁକ୍ତ ବ୍ରଜକିଶୋର ଜେନା ଯିଏକି ପୂର୍ବତନ ଉପାଧ୍ୟକ୍ଷ କୃଷ୍ଣପ୍ରସାଦ ବ୍ଲକ ଥିଲେ, ତାଙ୍କ ସମେତ ପୂର୍ବତନ ଅଧ୍ୟକ୍ଷ କାଳବଣ କର୍ପୋରେସନ, ପୁରାତନ ସଦସ୍ୟ ଜିଲ୍ଲା ପରିଷଦ, ପୁରାତନ ସମିତି ସଭ୍ୟ ଏବଂ ବିଭିନ୍ନ ସଂଗଠନ କର୍ମକର୍ତ୍ତା ବୃନ୍ଦ, ଆଜି ଆମର ନେତା ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ ନେତୃତ୍ୱରେ ଆକୃଷ୍ଟ ହୋଇ ଏବଂ ବ୍ରହ୍ମଗିର ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମାଙ୍କର କାର୍ଯ୍ୟଶୈଳୀ ପ୍ରତି ଉପରେ ଭରସା କରି ରଖି ଆଜି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ, ଆଶା କରୁଛୁ ତାଙ୍କର ଯୋଗଦାନ ନିଶ୍ଚିତ ଭାବରେ କୃଷ୍ଣପ୍ରସାଦ ବ୍ଲକର ବିଜୁ ଜନତା ଦଳକୁ ଅଧିକ କ୍ରିୟାଶୀଳ କରିବ ଏବଂ ଅଧିକ ଶକ୍ତିଶାଳୀ କରିବ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ତାହା ଉଦାହରଣ ସୃଷ୍ଟି କରିବ। ବିଜୁ ଜନତା ଦଳ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସଂଗଠନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। କୃଷ୍ଣପ୍ରସାଦ ବ୍ଲକର ପୂର୍ବତନ ବ୍ଲକର ଉପାଧ୍ୟକ୍ଷ, ଜିଲ୍ଲା ପରିଷଦର ପୂର୍ବତନ ସଦସ୍ୟ ଏବଂ ତାଳଗୁଡ଼ ସମବାୟ ସମିତିର ସଭାପତି ଏବଂ ବହୁ ନେତୃମଣ୍ଡଳୀ, ଆଗଧାଡ଼ିର ନେତୃମଣ୍ଡଳୀ ଆଜି ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେମାନଙ୍କର ଯୋଗଦାନ ଦ୍ୱାରା ବିଜୁ ଜନତା ଦଳ କୃଷ୍ଣପ୍ରସାଦ ବ୍ଲକ ବିଶେଷ କରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଆହୁରି ଅଧିକ ଶକ୍ତିଶାଳୀ ହେବ। ଆପଣ ଯେଉଁମାନେ ଆଜି ଦଳରେ ଆନୁଷ୍ଠାନିକ ଭାବରେ ସାମିଲ ହୋଇଛନ୍ତି ସେମାନେ ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ବ୍ରହ୍ମଗିରିର ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ସହିତ ନିଜକୁ ଜଡ଼ିତ ରଖିଥିଲେ, ନିର୍ବାଚିତ ହୋଇକିରି କୃଷ୍ଣପ୍ରସାଦ ବ୍ଲକକୁ ନେତୃତ୍ୱ ଦେଇଥିଲେ ଏବଂ ଆଜି ମଧ୍ୟ ସକ୍ରିୟ ଭାବରେ କୃଷ୍ଣପ୍ରସାଦ ବ୍ଲକର ବିଭିନ୍ନ ଲୋକାଭିମୁଖି ଯୋଜନା ଏବଂ ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ସହିତ ମଧ୍ୟ ସାମିଲ ହୋଇ ରହିଛନ୍ତି। ମୁଁ ଆଜି ଆନୁଷ୍ଠାନିକ ଭାବରେ ସେମାନଙ୍କୁ ସ୍ୱାଗତ କରୁଛି ବିଜୁ ଜନତା ଦଳକୁ। ସେମାନଙ୍କର ଯୋଗଦାନ ଫଳରେ ବିଜୁ ଜନତା ଦଳ ଶକ୍ତିଶାଳୀ ହେବ ଏବଂ ମୁଁ ଆଶା କରୁଛି ସେମାନେ ଯୋଉ ଆଦର୍ଶ ଏବଂ ଯୋଉ ବିଶ୍ୱାସକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନଙ୍କ ଉପରେ ଭରସା କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଆଶା ଏବଂ ବିଶ୍ୱାସ ଚରିତାର୍ଥ ହେବ। ସମୟ ହୋଇଯାଇଛି ଛୋଟ ବିରତିର, ବିରତି ପରେ ଆମ ଖବର ଜାରି ରହିବ। ପୁରୀର ଏକମାତ୍ର ସ୍ୱୀକୃତିପ୍ରାପ୍ତ ସିଙ୍ଗର ଓ ମେରିଟ୍ ସିଲେଇ ମେସିନ୍ କମ୍ପାନୀର ଅଥରାଇଜ୍ ଡିଲର ଏବଂ ଉଷା କମ୍ପାନୀର ମଧ୍ୟ କ୍ଷମତାପ୍ରାପ୍ତ ବିକ୍ରେତା ସିଟି ସପ୍ଲାଇ ଏଜେନ୍ସି। ଏଠାରେ ସିଲେଇ ମେସିନ୍ ଏବଂ ହୋମ୍ ଆପ୍ଲାଏନ୍ସ ବିକ୍ରି ସହିତ ସିଲେଇ ମେସିନ୍ ମରାମତିର ସୁବିଧା ଉପଲବ୍ଧ। ସିଲେଇ ମେସିନ୍ କିଣିବା ପୂର୍ବରୁ କମ୍ପାନୀ ପ୍ରଦତ୍ତ ଅଥରାଇଜ୍ ସାର୍ଟିଫିକେଟ୍ ଦେଖି କିଣନ୍ତୁ। ଆଉ ଡେରି କାହିଁକି, ଘରକୁ ନେଇଯାଆନ୍ତୁ ସିଙ୍ଗର ସିଲେଇ ମେସିନ। ଯୋଗାଯୋଗ ସିଟି ସପ୍ଲାଇ ଏଜେନ୍ସି, ଶ୍ରୀମନ୍ଦିର ନିକଟସ୍ଥ ଦୋଳମଣ୍ଡପ ସାହି, ପୁରୀ। ମୋବାଇଲ 9040114867। ଡିଏମ୍ ପବ୍ଲିକ ସ୍କୁଲ, ଏସ୍ସିବିଏସ୍ଇ ପାର୍ଟ ଆଣ୍ଡ ଇଂଲିଶ ମିଡିୟମ ସ୍କୁଲ, ଆଡମିସନ୍ ଓପନ୍ ପ୍ରି ନର୍ସରୀ, ନର୍ସରୀ, LKG, UKG and Standard 1. Facilities: Individual mentoring, air-conditioned classrooms, CCTV surveillance, learning through activities, indoor games, art, craft and dance classes, yoga class and health checkup. Flat number 390/391, ground floor of Biju Patnaik Computer Academy, ACS College Back Gate, Old Sadar Thana Square, Puri 1. Contact number 8330-1220-993870-2859। ଏକମାତ୍ର ଆପଣଙ୍କ ମନପସନ୍ଦ ବମ୍ବେ ଡାଇଂ ଷ୍ଟାଇଲର ଗନ୍ତାଘର ସିଟି ଫେସନ। ଏଠାରେ ସିଆରାନ୍ସ, ଡିଗଜମ୍ପ, ଗାଓଲିୟର, ରେମଣ୍ଡ, ମୟୂର, ବିମଲ ନାମିଦାମୀ କମ୍ପାନୀର ସାର୍ଟିଂ, ସୁଟିଂ, ଡ୍ରେସ୍ କପଡ଼ା ସହ ବେଡ୍ କଭର, ବେଡ୍ସିଟ୍, ଡୋର୍ ସ୍କ୍ରିନ୍, ପିଲୋ କଭର ସୁଲଭ ଦରରେ ମିଳେ।
ଆଉ ଡେରି ନକରି ନେଇଯାଆନ୍ତୁ ପସନ୍ଦର ଡ୍ରେସ୍ କପଡ଼ା। ଆସନ୍ତୁ ସିଟି ଫ୍ୟାସନ୍, ବଳଗଣ୍ଡି ଛକ, ମାଜଣା ଜାଗା ନିକଟ, ଗ୍ରାଣ୍ଡ ରୋଡ୍, ପୁରୀ। ପୁରୀ ସହରରେ ଏବେ ନୂଆ ଟେକ୍ନୋଲୋଜି ସହ ଅଭିଜ୍ଞ କୁଶଳୀ ଟେକ୍ନିସିଆନଙ୍କ ଦ୍ୱାରା ସିଙ୍ଗିଲ୍ ଫେଜ୍ ଓ ଥ୍ରୀ ଫେଜ୍ର ଇଲେକ୍ଟ୍ରିକ୍ ୱାରିଂ କାମ କରାଯାଏ ଏବଂ ଘର, ହୋଟେଲ, ଆପାର୍ଟମେଣ୍ଟର ଜିପ୍ସନ୍ ସିଲିଂ ଡିଜାଇନ୍ ସହ ୱାରିଂ ଓ ସୋଲାର ୱାରିଂ, କେମିକାଲ ଆର୍ଥିଂ କରିବା ସହିତ ଚୁକ୍ତି ଭିତ୍ତିକ କାମ କରାଯାଏ। କଲ୍ କରନ୍ତୁ, ସମସ୍ତ ବିଦ୍ୟୁତ୍ କାମର ସମାଧାନ ପାଆନ୍ତୁ। ଯୋଗାଯୋଗ ଥ୍ରୀ ଷ୍ଟାର ଇଲେକ୍ଟ୍ରିକ୍ ଟେକ୍ନିସିଆନ ପୁରୀ। ମୋବାଇଲ ନମ୍ବର 9337929547 9861444500। ରେମଣ୍ଡ, ଭୀମଲ, ମୟୂରଭଞ୍ଜ ନାମୀଦାମୀ କମ୍ପାନୀର ସୁଟିଂ ଶାଢ଼ୀ, ଜିନ୍ସ, ସୁଟ, ଶେରୱାନୀ, ବ୍ଲେଜର, ଟି ସାର୍ଟ, ଲେଡିଜ୍ କିଡ୍ ସହ ବିଭିନ୍ନ କମ୍ପାନୀର କ୍ଲଥ ଓ ରେଡିମେଡ୍ ଡ୍ରେସ୍ ଉପଲବ୍ଧ। ଆହୁରି ମଧ୍ୟ ଅନେକ ଭେରାଇଟିର ବେଡ୍ସିଟ୍, କ୍ଲଥ, ସାର୍ଟ, ଲେଡିଜ୍ ୱେର୍ ସହ ପରଫ୍ୟୁମ୍। ସୁଟିଂ ଶାଢ଼ୀ ଲେଡିଜ୍ ଏବଂ ଜେଣ୍ଟସ୍ ଡ୍ରେସ୍ ଉପରେ 50% ରିହାତି। ମୋ ପସନ୍ଦ ଆପଣଙ୍କ ପସନ୍ଦ। ନ୍ୟୁ ସନ୍ତୋଷ, ମହାତ୍ମା ମନ୍ଦିର ପାଖ, ଗ୍ରାଣ୍ଡ ରୋଡ୍, ପୁରୀ। ମୋବାଇଲ 9861110311। ବିରତି ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ରାମଚଣ୍ଡୀ ସୋସିଆଲ ୱେଲଫେୟାର କଲଚରାଲ ଅର୍ଗାନାଇଜେସନ ପକ୍ଷରୁ ଆସନ୍ତା 6 ଓ 7 ତାରିଖ ଦିନ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ 25ତମ ରଜତ ଜୟନ୍ତୀ ସମାରୋହ ଅନୁଷ୍ଠିତ ହେବା ନେଇ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଅମଲା କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ କାର୍ଯ୍ୟକାରୀ ସଭାପତି ଅରୁଣ କୁମାର ଭଟ୍ଟାଚାର୍ଯ୍ୟ, ଯୁଗ୍ମ ସମ୍ପାଦକ ପ୍ରସନ୍ନ କୁମାର ମହାନ୍ତି, ସାଂସ୍କୃତିକ ସମ୍ପାଦକ ସନ୍ଦୀପ ଦାସ, ଭରତ କୁମାର ନାୟକ, ରମାକାନ୍ତ କର, ସମୀର କୁମାର ଶତପଥୀ ପ୍ରମୁଖ ଏହି ସମ୍ମିଳନୀରେ ମଞ୍ଚାସୀନ ଥିଲେ। ଏହି 2 ଦିନ ଧରି ନାଟକ ପ୍ରଦର୍ଶିତ ହେବା ସହ ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯିବ। ଏହା ବ୍ୟତୀତ ଓଡ଼ିଶାର କିଛି ସୁନାମଧନ୍ୟ ବ୍ୟକ୍ତି କଳାକାରମାନଙ୍କୁ ମଧ୍ୟ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଏହି ସମ୍ମିଳନୀରେ ମତ ପ୍ରକାଶ ପାଇଥିଲା। ଆମର ଏ ବର୍ଷ 25 ବର୍ଷ ହୋଇଛନ୍ତି ସିଲଭର ଜୁବଲି ସେଲିବ୍ରେସନ୍। ଆମେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ 6 ଓ 7 ଧରି କରୁଛୁ। ତା ସହିତ ଗୋଟେ ଷ୍ଟେଟ୍ ଲେଭେଲ୍ ଡ୍ୟାନ୍ସ କମ୍ପିଟିସନ୍, ସଙ୍ଗ୍ କମ୍ପିଟିସନ୍ କରୁଛୁ, ଯାହାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ 6 ଓ 7 ମାଧ୍ୟମରେ। ତା ସହିତ ଆମେ କୋଭିଡ଼ରେ ଯେଉଁମାନେ ଯେମିତି ଗୋଟେ ଆମ୍ବୁଲାନ୍ସ ଡ୍ରାଇଭର, ନର୍ସ, ଡକ୍ଟର ଏମିତି କିଛି ଜଣଙ୍କୁ ଆମେ କୋଭିଡ୍ ଯୋଦ୍ଧା ସମ୍ମାନ ଦେବୁ, ତା ସହିତ କିଛି ସମାଜସେବାର କିଛି ଜଣଙ୍କୁ ସମ୍ମାନିତ କରିବୁ, ତା ସହିତ ଓଡ଼ିଶାର ସୁନାମଧନ୍ୟ କିଛି କଳାକାରମାନଙ୍କୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ସନ୍ଧ୍ୟାରେ 2 ଦିନ ସନ୍ଧ୍ୟାରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ପୁରୀ ତଥା ଓଡ଼ିଶାର କିଛି ସୁନାମଧନ୍ୟ ଅର୍ଗାନାଇଜେସନ୍ ମାନଙ୍କୁ ନେଇ କିଛି ସୁନାମ ପ୍ରକାର କାର୍ଯ୍ୟକ୍ରମ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ 6/3/2021 ଶନିବାର ଓ 7/3/2021 ରବିବାର 2 ଦିନ ଧରି ପୁରୀ ଗ୍ରାଣ୍ଡ ରୋଡ୍ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହେବ। ବିଜୁ ପଟ୍ଟନାୟକଙ୍କ ପବିତ୍ର ଜନ୍ମ ଜୟନ୍ତୀ ଉପଲକ୍ଷେ ଶ୍ରୀଧର ଦାସଙ୍କ ତରଫରୁ ଏକ ସ୍ୟାଣ୍ଡ ଆନିମେସନ୍ ପ୍ରସ୍ତୁତ କରାଯାଇଛି। ଏହି ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ ଏହି ମହାମାନବଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଓ ଏହାସହ ଏହି ମହାମାନବଙ୍କୁ ଦେଶର ସର୍ବଶ୍ରେଷ୍ଠ ସମ୍ମାନ ମରଣୋତ୍ତର ଭାରତରତ୍ନ ପ୍ରଦାନ କରାଗଲେ ତାହା ତାଙ୍କ ପାଇଁ ଶ୍ରେଷ୍ଠ ସମ୍ମାନ ହେବ ବୋଲି ଶ୍ରୀ ଦାସ ନିଜ କାରୁକାର୍ଯ୍ୟରେ ପ୍ରକାଶ କରି ସରକାରଙ୍କୁ ନିବେଦନ କରିଛନ୍ତି। ସାମାନ୍ୟ ଘଟଣାକୁ କେନ୍ଦ୍ର କରି ହତ୍ୟା। ଚନ୍ଦରପୁର ଥାନା ଅନ୍ତର୍ଗତ ମଧୁବନ ଅଞ୍ଚଳ ବାଲିଆ ଗ୍ରାମରେ ବୁଧବାର ଦିନ ବିଳମ୍ବିତ ରାତିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ବାଲିଆ ଗ୍ରାମର ଦାମୋଦର ନାୟକ। ପୁଲିସ ସୂତ୍ରରୁ ପ୍ରକାଶ ଯେ ଗାଁ ମୁଣ୍ଡରେ ଥିବା ଖଳାବାଡ଼ିରେ ମୃତକ ଦାମୋଦର ନାୟକଙ୍କ ବଡ଼ ଭାଇ ତ୍ରିନାଥ ନାୟକ ରାତିରେ ଶୋଇଥିଲେ। ସେହି ଗ୍ରାମର ଦୁଶାସନ ବାରିକ ପରିସ୍ରା କରିବା ବେଳେ ତ୍ରିନାଥଙ୍କ ଉପରେ ପଡ଼ିଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେବା ସହ ମାରପିଟ ହୋଇଥିଲା।
ଏନେଇ ତିନାଥ ଘରେ ଜଣାଇବା ପରେ ଦାମୋଦର ଓ ତାଙ୍କ ପୁତୁରା ସେଠାକୁ ଯାଇ ଏ ବିଷୟରେ ପଚରା ଉଚରା କରିବା ସମୟରେ ଉଭୟଙ୍କ ମଧ୍ୟରେ ହାତାହାତି ହୋଇଥିଲା। ଦୁଷାବାରିକ ଏକ ଶାବଳ ଓ ଧାରୁଆସ୍ତ୍ରରେ ଦାମୋଦର ମୁଣ୍ଡ ଗୋଡ଼ ପେଟକୁ ଆକ୍ରମଣ କରିବାରୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ମୃତଙ୍କ ପରିବାର ଲୋକେ ଚନ୍ଦନପୁର ଥାନାକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଆମର ମସୁରୀ ଆଣିକି ସେଠି ଜଗୁଥିଲେ ଗାଈ ଯେମିତି ମାନେ ନ ଖାଇବେ ଧାନ, ଆମ ସେଠି ଗୋଟେ କ୍ୟାବିନ୍ ବି ଅଛି, ସେଠି ବଡ଼ବାବା ଉପରେ ପରିଶ୍ରା କଲା, ସେ ପରିଶ୍ରା ସେ ଯୋଉ ଧୂସା ମାରିକି ସେ ଓଲ୍ଟି ବଡ଼ବାବା ଗୋଇଠା ବିଧା ମାନେ ତଳେ ଫୋପାଡ଼ିକିରି ବାଡ଼େଇଛି। ବଡ଼ବାବା ଆମର କାନ୍ଦି କାନ୍ଦି ଘରକୁ ଆସିଲେ, ସେ ଭାଇକି ଯାଇ କହିଲେ, ସେ ନିଜେ କାନ୍ଦି କାନ୍ଦି ଆସି ଘରେ କହିଲା ବେଳୁ ଭାଇକି କହିଲେ ଯେ ଆଉ ଦେଖେ ମୋତେ ବାଡ଼େଇକି ତାଙ୍କର ମୁହଁ କାନ ସବୁ ଫୁଲି ଯାଇଛି ନା, ହଉ ଆମେ ଯାଉଛୁ ପଚାରିବୁ, କିଛି ଗଣ୍ଡଗୋଳ କରିବୁନି କିନ୍ତୁ ପଚାରିବୁ ଯେ କାହିଁକି ବାଡ଼େଇଲୁ ଏମିତି, ଚାରି ଥର ବି ବହୁତ ଥର ବି ବାଡ଼େଇଲାଣି, ସେ ଚାରି ଥର ଏମିତି କହିବାକୁ ଯାଇଥିଲେ, ସେ ଯାଉ ଯାଉ ସବୁ ଛପିକି ଦେଲେ ଦାଦାଙ୍କୁ ପୁରା ପଛପଟୁ ଗୋଟେ ଶାବଳରେ ପ୍ରଥମେ ପିଟିଦେଲେ, ପିଟି ଦେଇଥିବାରୁ ତାପରେ ତାଙ୍କୁ ଚାରିଜଣ ମିଶିକିରି କ'ଣ ମାନେ କୁଡ଼ାଳି ଯାହା ବି ହଉ ସେ ଏମିତି ମାନେ ହାଣିଦେଲେ, ହାଣିଥିବାରୁ ମାନେ ଦାଦାଙ୍କର ଏମିତି ଫଣ୍ଡିଦେଲେ ସବୁ ବି। ଏପଟେ ଦୁଶାସନ ବାରିକ ମଧ୍ୟ ଗୁରୁତର ଆହତ ହୋଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ପୋଲିସ ତାଙ୍କୁ ଜଗି ରହିଛି। ତେବେ ତଦନ୍ତ ପରେ ହତ୍ୟାକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଉଚ୍ଚ ଜୁଆର ମାଡ଼ରେ ଚାରିଜଣ ପର୍ଯ୍ୟଟକ ଗୁରୁତର ଆହତ ହୋଇଛନ୍ତି। ଖବର ନେବାରେ ଜଣାପଡ଼ିଛି ଯେ ୱେଷ୍ଟବେଙ୍ଗଲର ଆନନ୍ଦ କ୍ଷୀରି 45 ବର୍ଷୀୟ ରେଣୁ ବିଶ୍ୱାସ, ଜଗତସିଂହପୁର 21 ବର୍ଷୀୟ ସୁଶ୍ରୀ ସୌମ୍ୟା ପରିଡ଼ା, ୱେଷ୍ଟବେଙ୍ଗଲର 40 ବର୍ଷୀୟ ଶୋଭାଦେବୀ ସିଂ ପ୍ରମୁଖ ପୁରୀ ବୁଲିବାକୁ ଆସି ସମୁଦ୍ରରେ ସ୍ନାନ କରୁଥିଲେ। ଉଚ୍ଚ ଜୁଆର ମାଡ଼ରେ ପର୍ଯ୍ୟଟକମାନେ ଗୁରୁତର ଆହତ ହୋଇଥିବା ଦେଖି ଲାଇଫ୍ ଗାର୍ଡମାନେ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 6.5 କେଜି ଭାଙ୍ଗ ଜବତ କରାଯିବା ସହ 3 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ବଡ଼ଜଙ୍ଗର ବିମ୍ବାଧର ପ୍ରଧାନ, ଦାମୋଦରପୁରର ନାରାୟଣ ସ୍ୱାଇଁ ଓ ସାନବନ୍ଧ କେରାର ଚିତ୍ତରଞ୍ଜନ ନାୟକ। ବିମ୍ବାଧରଠାରୁ 2 କେଜି, ନାରାୟଣଙ୍କଠାରୁ 2 କେଜି 400 ଗ୍ରାମ ଓ ଚିତ୍ତରଞ୍ଜନଙ୍କଠାରୁ 2 କେଜି 100 ଗ୍ରାମ ଭାଙ୍ଗ ଜବତ ହୋଇଛି। ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଧାରା 77, 78 ଓ 79/2021 ମାମଲା ରୁଜୁ କରାଯାଇ ଗୁରୁବାର କୋର୍ଟ ଚାଲାଣ କରାଯାଇଛି। ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏହି ରଖିବାର, କିନ୍ତୁ ତା ପୂର୍ବରୁ ଆସନ୍ତୁ ପୁଣି ଥରେ ଦେଖିନେବା ଆମର ମୁଖ୍ୟ ଖବର। ଆଜିର ମୁଖ୍ୟାଂଶରେ, ଶନିବାରରୁ ପବିତ୍ର ବଡ଼ଦାଣ୍ଡ ସେବା ଆରମ୍ଭ, ସ୍ୱେଚ୍ଛାକୃତ ଭାବେ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଜିଲ୍ଲାପାଳଙ୍କ ଆହ୍ୱାନ, କୋଭିଡ ନିୟମ ମାନି ଶ୍ରୀକ୍ଷେତ୍ରରେ ପାଳିତ ହେବ ମହାଶିବରାତ୍ରି, ଲୋକନାଥଙ୍କ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ, ବିଜେଡିରେ ମିଶ୍ରଣ ପର୍ବ, ସାମିଲ ହେଲେ ନେତା ଓ କର୍ମୀ। ଆଜି ପାଇଁ ଆଇନା କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆସନ୍ତାକାଲି ଠିକ୍ ଏହି ସମୟ ଆଉ ଏହି ଚ୍ୟାନେଲରେ ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖିପାରିବେ। ତେବେ ଆଜି ତ ସମୟ ହୋଇଯାଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଯୋଗାଯୋଗ ଠିକଣା ଆଇନା ଟିଭି ମାର୍ଫତ ମିଡିଆ ହାଉସ, ମାଉସୀମା ମନ୍ଦିର ନିକଟ ବଡ଼ଦାଣ୍ଡ, ପୁରୀ। ମୋବାଇଲ ନମ୍ବର 9438579173, 9861472722।